नमस्कार, फेस टू फेस को स्वागत करछी मु रश्मिता दास। आज आम सहित अच्छा बीजेडी रो नवनिर्वाचित राज्यसभा सांसद मानस मंगराज। सर, फेस टू फेस को स्वागत करछी। थैंक यू। सांबादिक परे राज्यसभा केमती देखु छथि? देखंतु, एटा होची आज पई मो पई बहुत बड़ खुशी रो मुहूर्त। सांबादिकता क्षेत्र रु मोर करियर आरंभ करथिलि, तापर राजनीति क्षेत्र रे 2002 रे प्रवेश करथिलि। तापर गत 3 वर्ष धरिकी माननीय मुख्यमंत्री द्वारा निजुक्ति हेबा परे गणमाध्यम परामर्शदाता रूपे 3 वर्ष धरि कार्य करिछि, एवं शेषरे माननीय मुख्यमंत्री आशीर्वाद रु आज राज्यसभा सांसद हेबार सौभाग्य प्राप्त होइछि मते। सेथिपाई मु प्रथमे मोर नेता दलर नेता तथा माननीय मुख्यमंत्री श्रीयुक्त नवीन पटनायक को गभीर कृतज्ञता ज्ञापन करिवि एवं धन्यवाद मध्य देबि। ता सहित मोर 4.5 कोटी राज्यवासीको मोर कृतज्ञ, ତାଙ୍କ ନିକଟରେ କୃତଜ୍ଞ, ଏବଂ ମୋର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମଧ୍ୟ ମୁଁ ଚିରକୃତଜ୍ଞ। ପ୍ରାର୍ଥୀ ଘୋଷଣା ପୂର୍ବରୁ ସାର୍ ଆପଣଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, ଆପଣଙ୍କୁ ଟିକେଟ୍ ମିଳିବ କରିକି ଅନେକ ଚର୍ଚ୍ଚା ମଧ୍ୟ ଚାଲିଥିଲା। ଆପଣ ନିଶ୍ଚିତ ଥିଲେ ଆପଣଙ୍କୁ ଟିକେଟ୍ ମିଳିବ? ନାଇଁ ନାଇଁ, ମୁଁ ଚର୍ଚ୍ଚା ତ ସଦାବେଳେ ହୁଏ, ଚର୍ଚ୍ଚା ଚର୍ଚ୍ଚାରେ ରହିଯାଏ, କିନ୍ତୁ ଏଇଟା ମୋ ପାଇଁ ପୁରା ସମ୍ପୂର୍ଣ୍ଣ ସରପ୍ରାଇଜ୍ ଥିଲା। ମୁଁ ପ୍ରଥମେ ଆପଣଙ୍କ ମିଡ଼ିଆରୁ ହିଁ ଜାଣିବାକୁ ପାଇଲି ଯେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟସଭା ପାଇଁ ଚୟନ କରିଛନ୍ତି ବୋଲି। ଏଇଟା ସମ୍ପୂର୍ଣ୍ଣ ସରପ୍ରାଇଜ୍। ସବୁବେଳେ ଦେଖିବାକୁ ମିଳୁଛି ଯେ ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟେ ଚକିତ କଲା ଭଳିଆ ନିଷ୍ପତ୍ତି ନିଅନ୍ତି, ତ କେଉଁଠି ନା କେଉଁଠି ମନରେ ମଧ୍ୟ ଡାଉଟ୍ ରହୁଥିବ କାହା ନାଁଟା, ଯେହେତୁ ଚର୍ଚ୍ଚା ବି ବହୁତ ହେଉଛି ଆପଣଙ୍କ ନାଁଟା। ଯେତେବେଳେ ଚର୍ଚ୍ଚା ଆରମ୍ଭ ହୁଏ ସେତେବେଳେ ମନରେ ଟିକେ ଶଙ୍କା ବଢ଼େ, ସେଇଟା ତ ସ୍ୱାଭାବିକ ପ୍ରକ୍ରିୟା ଯେ ମୋର ହେଉଛି କି। କିନ୍ତୁ ମୋର ସ୍ୱଭାବ ଆପଣ ଜାଣିଥିବେ, ମୁଁ କାହାକୁ ସେ ସମ୍ପର୍କରେ ମୁଁ କେବେ ଲବିରେ ବିଶ୍ୱାସ କରେନି, କାହାକୁ ପଚାର କରେନି, କାରଣ ନିରବରେ ମୁଁ କାମ କରିବାକୁ ସଦାବେଳେ ଭଲ ପାଏ। ତେଣୁ ଯେତେବେଳେ ଏଇଟା ମୋ ପାଇଁ ସମ୍ପୂର୍ଣ୍ଣ ସରପ୍ରାଇଜ୍ ଥିଲା, ମୋ ପରିବାର ପାଇଁ ବି ସମ୍ପୂର୍ଣ୍ଣ ସରପ୍ରାଇଜ୍ ଥିଲା, ଆଉ ସେଥିପାଇଁ ମୁଁ ବହୁତ ଖୁସି ଏବଂ କୃତଜ୍ଞ ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଟ୍ରେଣ୍ଡଟା ରହିଛି, ସବୁବେଳେ ଗୋଟେ ଚକିତ କଲା ଭଳିଆ ନିଷ୍ପତ୍ତି, ଯେମିତି ଚତୁର୍ଥ କ୍ୟାଣ୍ଡିଡେଟ୍ ନିରଞ୍ଜନ ବିସି, ତାଙ୍କ ନାଁ କୌଣସି ନାଁରେ ନଥିଲା, ଚର୍ଚ୍ଚା ନଥିଲା, କିନ୍ତୁ ହଠାତ୍ ଡିକ୍ଲେୟାର ହେଲା ନିରଞ୍ଜନ ବିସି। ଦେଖନ୍ତୁ, ନିରଞ୍ଜନ ବିସି ହେଉଛନ୍ତି ଜଣେ ଲଢ଼ୁଆ ଆଦିବାସୀ ନେତା। ପଶ୍ଚିମ ଓଡ଼ିଶାରେ ସେ ଆଦିବାସୀ ସମାଜ ପାଇଁ ବହୁତ କାର୍ଯ୍ୟ କରିଛନ୍ତି, ବହୁତ ଡେଭଲପମେଣ୍ଟ କରିଛନ୍ତି। ତେଣୁ ଆପଣ ଏଥିରେ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବର୍ଗର ପ୍ରତିନିଧିତ୍ୱ କରିଛନ୍ତି, ଦେଇଛନ୍ତି। ତେଣୁ ଆଦିବାସୀଙ୍କ ଜଣେ ନେତା ହିସାବରେ ତାଙ୍କୁ ପ୍ରତିନିଧିତ୍ୱ ଦେବାର ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଉ ଆମେ ଆଶା ରଖୁଛୁ କି ସେ ବହୁତ ଭଲ ଉଚ୍ଚ ସଦନରେ ତାଙ୍କର ନିଜର ପରଫର୍ମାନ୍ସ ରଖିବେ। କିନ୍ତୁ ସେ କୌଣସି ଜାଗାରେ ତାଙ୍କ ନାଁ ଚର୍ଚ୍ଚା ହେଉନଥିଲା, ଗଣମାଧ୍ୟମରେ ବି କେହି ଜାଣିବି ନଥିଲେ ଯେ ଏମିତି ଗୋଟେ କ୍ୟାଣ୍ଡିଡେଟ୍ ପୁଣି ଦିଆ, ସେଇଟା ବି ସମ୍ପୂର୍ଣ୍ଣ ସରପ୍ରାଇଜ୍ ଥିଲା ସମସ୍ତଙ୍କ ପାଇଁ। ମୁଖ୍ୟମନ୍ତ୍ରୀଙ୍କ ଏଇ ନିଷ୍ପତ୍ତି ସବୁବେଳେ ଚକିତ କରେ ସମସ୍ତଙ୍କୁ, ସଦାବେଳେ ଚକିତ କରେ। ଆପଣ ଦେଖିଛନ୍ତି ତାଙ୍କ କ୍ୟାରିୟରରେ ସଦାବେଳେ ସବୁ ନିଷ୍ପତ୍ତି ହଠାତ୍ ସଡନ୍ ଆସେ ଏବଂ ସମସ୍ତେ କେହି ବି ଟେର୍ ପାଆନ୍ତିନି କ'ଣ ନିଷ୍ପତ୍ତି ନିଆଯାଉଛି, ସମସ୍ତଙ୍କୁ ଚକିତ କରେ ତାଙ୍କ ନିଷ୍ପତ୍ତି। ଏବେ ମାନସ ବାବୁ, ରାଜ୍ୟସଭାରେ ଆପଣଙ୍କ ପାଇଁ ପ୍ରାୟୋରିଟି କ'ଣ ରହିବ? ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ତାଙ୍କର ଓଡ଼ିଶାର ଯାହା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଆସିବ ସେ ଅନୁଯାୟୀ ଆମେ କାର୍ଯ୍ୟ କରିବୁ ଉଚ୍ଚ ସଦନରେ। ତା ସହିତ ଆପଣ ଜାଣିଛନ୍ତି ଯେ ରାଜ୍ୟର ବହୁବିଧ ସମସ୍ୟା ରହିଛି, ବିଭିନ୍ନ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗ ବି ହେଉ, ଆପଣ ମହାନଦୀ ଜଳ ବିବାଦ ଅଛି, କୋଇଲା ରୟାଲିଟି ପ୍ରସଙ୍ଗ ଅଛି, GST ପଇସା ବକେୟା ଆଦାୟକୁ ନେଇକି ମଧ୍ୟ ରହିଛି, ତା ସହିତ ଅନ୍ୟାନ୍ୟ ବହୁତ ପ୍ରସଙ୍ଗ ରହିଛି। ଏହିସବୁ ପ୍ରସଙ୍ଗ ସମ୍ପର୍କରେ ଆମେ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ ସେ ଅନୁଯାୟୀ ଉଚ୍ଚ ସଦନରେ ସଠିକ୍ ଢଙ୍ଗରେ ସଠିକ୍ ଉପାୟରେ ଏବଂ ଦୃଢ଼ ସ୍ୱରରେ ଉପସ୍ଥାପନ କରିବୁ। ରାଜ୍ୟସଭାରେ BJDର ନେତାମାନଙ୍କର ବି ମଧ୍ୟ ସ୍ୱର ମଧ୍ୟ ଦୃଢ଼ ରହିବ, ଯେଉଁଟା ସମଗ୍ର ଦେଶ ଦେଖିବେ। ନିହାତି ଭାବରେ, ଆପଣ ଦେଖିଛନ୍ତି ଆମ ଦଳର ଯେଉଁମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବରୁ ଚୟନ କରିଛନ୍ତି ସମସ୍ତେ ଦୃଢ଼ ଭାବେ ନିଜର ମତ ରାଜ୍ୟ ସ୍ୱାର୍ଥ ପାଇଁ ଉପସ୍ଥାପନ କରିଛନ୍ତି, ତେଣୁ ରାଜ୍ୟ ସ୍ୱାର୍ଥ ପାଇଁ ମୋ ସ୍ୱର ବି ସେଠି ଅତ୍ୟନ୍ତ ଶାଣିତ ରହିବ। ଆସନ୍ତା 2024 ସାଧାରଣ ନିର୍ବାଚନ, ଆପଣ ଏବେ MP ଅଛନ୍ତି, ଆପଣଙ୍କର ଦାୟିତ୍ୱ ଆହୁରି ଅଧିକ ବଢ଼ିଯିବ ବୋଲି ଭାବୁଛନ୍ତି? ନିହାତି ଭାବରେ, ଦେଖନ୍ତୁ, ମୁଁ ମିଡ଼ିଆ ଦାୟିତ୍ୱରେ ଥିଲି, ଗଣମାଧ୍ୟମ ଉପଦେଷ୍ଟା କାର୍ଯ୍ୟ ଭାବରେ କାର୍ଯ୍ୟ କରୁଥିଲି, ତା ସହିତ ଦଳର ସଂଗଠନ ବି କିଛି ଦେଖୁଥିଲି। ଏବେ ମୋର ପ୍ରାଥମିକତା ମିଡ଼ିଆ ଦାୟିତ୍ୱ ବି ଅଛି, ମୋ ପାଖରେ ରହିବ ମଧ୍ୟ, ତା ସହିତ ରାଜ୍ୟସଭା MPର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତା ସହିତ ମୋତେ ମୋର ଯେଉଁଟା ସବୁଠୁ ପ୍ରିୟ, ମୋତେ ଯେଉଁଟା ସବୁଠୁ ପସନ୍ଦ ମୋର କାର୍ଯ୍ୟ ସଂଗଠନ, ସେଥିପ୍ରତି ମଧ୍ୟ ମୁଁ ଅଧିକ ଦୃଷ୍ଟି ଦେବି। ସଂଗଠନ ଆପଣ ଜାଣିଛନ୍ତି
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜ୍ୟରେ ସଂଗଠନ ବହୁତ ଦୃଢ଼ ଅଛି, ତେଣୁ ସେଇ ସଂଗଠନକୁ ଆହୁରି କେମିତି ଦୃଢ଼ କରାଯିବ ଏବଂ ସଶକ୍ତ କରାଯିବ ସେଥିପାଇଁ ମୁଁ ନିଶ୍ଚିନ୍ତ ଭାବରେ ବହୁ ବହୁ ପରିଶ୍ରମ କରିବି ଏବଂ ସେଥିରେ ଆମେ ସଫଳ ହେବୁ। ମାନେ ସବୁ ଯେମିତିକି ନିର୍ବାଚନକୁ ନେଇକି ଆଲୋଚନା କରାଯାଉଛି, ବିଭିନ୍ନ ଦଳ ମଧ୍ୟ ନିଜର ରଣନୀତି ଆରମ୍ଭ କରିସାରିଲାଣି, ଆପଣଙ୍କ ପାଇଁ ରାଜନୀତି ନୂଆ ନୁହେଁ, ଆପଣ ପୂର୍ବରୁ ମଧ୍ୟ କଂଗ୍ରେସ ସହିତ କଂଗ୍ରେସରେ ଥିଲେ, କଂଗ୍ରେସ ମଧ୍ୟ ଏବେ ନିଜକୁ ସୁଦୃଢ଼ କରୁଛି ବୋଲି କହୁଛି, କିନ୍ତୁ ଗୋଟେ ଦେଖିବାକୁ ମିଳିଛି, ମୋର ପ୍ରଶ୍ନ ରହିବ, କଂଗ୍ରେସ ସେଇ ଦଳକୁ ସବୁବେଳେ ଲୋକ ଛାଡ଼ୁଛନ୍ତି କାହିଁକି? ଦେଖନ୍ତୁ, କଂଗ୍ରେସ ହେଉଛି ଗୋଟେ ଜାତୀୟ ଦଳ, ଆପଣଙ୍କ ଦେଖିବେ ସମଗ୍ର ଜାତୀୟ ସ୍ତରରେ ଦେଶ ଏବେ ଦେଶରେ ସବୁଠି ଆଞ୍ଚଳିକ ଦଳର ବିଭିନ୍ନ ଆଞ୍ଚଳିକ ଦଳର ଗୁରୁତ୍ୱ ବଢ଼ିଛି ଏବଂ ଜାତୀୟ ଦଳର ଆସ୍ତେ ଆସ୍ତେ ପ୍ରସଙ୍ଗ ମାନେ ତାଙ୍କର ଗୁରୁତ୍ୱ ଆସ୍ତେ ଆସ୍ତେ ହ୍ରାସ ପାଇଛି। କିନ୍ତୁ ବିଜୁ ଜନତା ଦଳ ସମସ୍ତଙ୍କଠୁ ଭିନ୍ନ, କାରଣ ବିଜୁ ଜନତା ଦଳ ଲୋକମାନଙ୍କ ପାଖକୁ ଯାଏ, ଲୋକମାନଙ୍କ ସାଙ୍ଗେ କାମ କରେ ଏବଂ ସେଥିପାଇଁ ଆପଣ ଦେଖିବେ ଆସ୍ତେ ଆସ୍ତେ ପ୍ରତି ନିର୍ବାଚନରେ ଆମର ଭୋଟ୍ ହାର ଆସ୍ତେ ଆସ୍ତେ ବଢ଼ି ଚାଲିଛି। ଆମେମାନେ କେବେ ବିଶ୍ୱାସ କରିନଥିଲୁ ଯେ ଆମେ ଏତେ ଭୋଟ୍ରେ ଜିତିବୁ ବୋଲି, ତେଣୁ ଗୋଟେ ଯେଉଁଟା କୁହାହେଉଛି 1990 ପରେ ଏଇଟା ଐତିହାସିକ ବିଜୟ ଘଟିଛି। ଆପଣ ଦେଖିଥିବେ ମାନେ ଏମିତି ବାଜିମାତ ସାଧାରଣତଃ ମାନେ ସମସ୍ତଙ୍କୁ ଆମକୁ ଯେତିକି ଉଲ୍ଲସିତ କରିନି ସେତିକି ଦାୟିତ୍ୱ ମଧ୍ୟ ଅଧିକ ବଢ଼େଇ ଦେଇଛି ଆମର। ତ ଅଲଗା ଦଳ ଯେମିତି ଅଛନ୍ତି ସେମାନେ ଯେମିତି କହୁଛନ୍ତି କି ନାହିଁ ଆଗାମୀ 24 ବେଳକୁ ଆମମାନଙ୍କର ଇମ୍ପୋର୍ଟାନ୍ସ ବଢ଼ିବ, ତ କ'ଣ ଭାବୁଛନ୍ତି, କ'ଣ ଦେଖୁଛନ୍ତି ଲୋକଙ୍କ? ଦେଖନ୍ତୁ, ସବୁ ରାଜନୈତିକ ଦଳଙ୍କର ସମସ୍ତଙ୍କର କାର୍ଯ୍ୟ କରିବାର ଢଙ୍ଗ ଭିନ୍ନ ଥାଏ, ଆମର ଭିନ୍ନ ଥାଏ। ସମସ୍ତେ ନିଜର କାର୍ଯ୍ୟ, ସବୁ ଦଳର ଦାୟିତ୍ୱ ରହିଛି ସେମାନଙ୍କର କାର୍ଯ୍ୟ କରିବା ପାଇଁ, ସଂଗଠନ ସୁଦୃଢ଼ କରିବା ପାଇଁ, ତେଣୁ ଯିଏ ଯାହା କହିଲେ ମଧ୍ୟ ଆମେ ଆମ କାମ କରିବୁ, ସମସ୍ତେ ସମସ୍ତଙ୍କ କାମ କରିବେ। ରାଜ୍ୟରେ ବିଜେଡ଼ି ଛଡ଼ା ଆଉ ବିକଳ୍ପ ନାହିଁ କହିପାରିବେ? ରାଜ୍ୟରେ ବିଜେଡ଼ି ଛଡ଼ା ଆଉ ବିକଳ୍ପ ନାହିଁ, ସେଇଟା ମୁଁ ଦୃଢ଼ ସ୍ୱରରେ କହିବି। ମାନେ ସବୁ ଆପଣ ସାମ୍ବାଦିକ, ସାମ୍ବାଦିକରୁ ରାଜନେତା, ରାଜନୀତିକୁ ଆସିବା, ଭାବୁଛନ୍ତି ସାମ୍ବାଦିକ ପରେ ରାଜନୀତିକୁ ଆସିବା ଏକ ଏକ ସହଜ ବାଟ ହୋଇଯାଉଛି? ରାଜନୀତି ସାମ୍ବାଦିକତାରୁ ରାଜନୀତିକୁ ଆସିବା ଆଦୌ ସହଜ ନୁହେଁ। ଗୋଟେ କୌଣସି ଜିନିଷ ରାଜନୀତିରେ ତିଷ୍ଠି, ଗୋଟେ ସବୁ ଜିନିଷ ନିଜର ନିଷ୍ଠା ପରିଶ୍ରମ ଉପରେ ନିର୍ଭର କରେ। ଆପଣ ଯେଉଁଠି ନିଷ୍ଠାର ସହ ଯାହା କାମ କରିବେ, ସେ ସାମ୍ବାଦିକତା କ୍ଷେତ୍ର ହେଉ, ରାଜନୀତି କ୍ଷେତ୍ର ହେଉ, ଯେଉଁଠି ବି ହୋଇଥାଉ, ଯେଉଁ ନିଷ୍ଠା ହିଁ ପ୍ରଥମେ ନିଷ୍ଠା କରିବେ, ନିଷ୍ଠାର ସହ କାର୍ଯ୍ୟ କରିବେ, ତାହା ସହିତ ନିଶ୍ଚିନ୍ତ ଭାବରେ ଆପଣ ଲୋକଲୋଚନକୁ ଆସିବେ ଏବଂ ଉପଯୁକ୍ତ ସମୟରେ ଉପଯୁକ୍ତ ପୁରସ୍କାର ପାଇବେ। ଯେତେବେଳେ ସାମ୍ବାଦିକ ଆମେ କରୁଛୁ, ଆପଣ ଅଛନ୍ତି ଏବଂ ଅନେକ ସାମ୍ବାଦିକ ମଧ୍ୟ ଅଛନ୍ତି ପୂର୍ବରୁ ମଧ୍ୟ, ଯେଉଁ କୁହାଯାଏ କି ରାଜନେତାଙ୍କ ସହିତ ସମ୍ପର୍କ, ପ୍ରଶାସକଙ୍କ ସହିତ ସମ୍ପର୍କ, ଏଇଟା କେଉଁଠି ନା କେଉଁଠି ବାଟ ତିଆରି କରେ କି ରାଜନୀତିକୁ ଆସି? ନାଇଁ, ମୁଁ ସେ କ୍ଷେତ୍ରରେ ମୁଁ ମାଧ୍ୟମ ମୋର ଫିଲ୍ କଲା ଭଳିଆ ମୋତେ ଲାଗିନି, କାରଣ ଆମେ ଯେତେବେଳେ ସାମ୍ବାଦିକତା କ୍ଷେତ୍ରରେ ମୁଁ ଯେତେବେଳେ ଥିଲି ସେତେବେଳେ ରାଜନେତା ଏବଂ ପ୍ରଶାସକମାନଙ୍କ ସାଙ୍ଗରେ ଭିନ୍ନ ସମ୍ପର୍କ ଥିଲା। କିନ୍ତୁ ଯେତେବେଳେ ରାଜନୀତି କ୍ଷେତ୍ରକୁ ଆସିଲି ସେ ସମ୍ପର୍କ ସମ୍ପୂର୍ଣ୍ଣ ଭିନ୍ନ, ତେଣୁ ସେ ତାକୁ ପାଥେୟ କରିକି ଜଣେ ରାଜନୀତିକୁ ଆସିବ, ଏଇଟା କାହିଁ ମୁଁ ଭାବେ ଏଇଟା ଠିକ୍ ସହଜ ବାଟ ନୁହେଁ ବୋଲି ମୋର ମତ। ଯଦି ଆମେ କିଛି ଟ୍ରାକ୍ ରେକର୍ଡ଼ ଦେଖିବା, ଯେମିତି ହରେକୃଷ୍ଣ ମହତାବ କଥା କୁହନ୍ତୁ, ଜାନକୀବାଲା ପଟ୍ଟନାୟକ କଥା କୁହନ୍ତୁ, ବର୍ତ୍ତମାନ ସୌମ୍ୟରଞ୍ଜନ ପଟ୍ଟନାୟକ, ତଥାଗତ ଶତପଥୀ ଆଉ ଏବେ ମାନସ ମଙ୍ଗରାଜ, ଗୋଟେ ଲମ୍ବା ଲିଷ୍ଟ ରହିଛି ସାମ୍ବାଦିକଙ୍କ ରାଜନେତା। ତାଙ୍କର ପର୍ସେଣ୍ଟେଜ୍ କେତେ ଆପଣ ଦେଖିବେ, ତାଙ୍କର ପର୍ସେଣ୍ଟେଜ୍ ବହୁତ କମ୍, ସାମ୍ବାଦିକତାରୁ ରାଜନୀତିକୁ ଆସିଥିବା ସଂଖ୍ୟା ବହୁତ କମ୍ ଅଟେ। ସେଇ ଆପଣ ଯେଉଁ ହାତ ଗଣତି 4-5 ଜଣଙ୍କ କଥା, 6 ଜଣଙ୍କ କଥା କହିଲେ, ତେଣୁ ସେମାନେ ଯେଉଁମାନଙ୍କର ରୁଚି ରଖନ୍ତି, ଯେ ସମାଜ ସେବାରେ ରୁଚି ରଖନ୍ତି, ସେମାନେ ସାମ୍ବାଦିକମାନେ ହିଁ ସମାଜ ସେବା କରନ୍ତି, ଏବଂ ଯେଉଁମାନେ ରୁଚି ରଖନ୍ତି ସାମ୍ବାଦିକତା ଆଉ ଟିକେ ଆଗକୁ ଯିବା ପାଇଁ, ସେମାନେ ରାଜନୀତିକୁ ଆସନ୍ତି, ଏବଂ ରାଜନୀତି କ୍ଷେତ୍ରରେ ଯେଉଁମାନେ ନିଷ୍ଠାର ସହ କାର୍ଯ୍ୟ କରନ୍ତି ତା'ର ଫଳ ନିଶ୍ଚିନ୍ତ ମିଳିଥାଏ ଆଉ ସେମାନେ କିଛି ଫଳ ପାଇଛନ୍ତି। ଆପଣ ଯେତେବେଳେ କଲେଜ ଟାଇମ୍ରେ ଥିଲେ ସେଇ ସମୟରେ ଆପଣ ସାମ୍ବାଦିକ ଆରମ୍ଭ କରିଥିଲେ, ତ ସେଇ ଟାଇମ୍ରେ ଆପଣ ଭାବିଥିଲେ କି ପ୍ରଫେସନ୍କୁ ଯିବେ ଏବଂ ସେଇଠୁ ପୁଣି ଆପଣ ଦିନେ ରାଜନେତା ହେବେ? ନାଇଁ, ମୁଁ ବ୍ରହ୍ମପୁର ୟୁନିଭର୍ସିଟିରୁ ଉଦ୍ଭିଦ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କଲା ପରେ ମୁଁ ସାମ୍ବାଦିକତା କ୍ୟାରିୟର ଆରମ୍ଭ କରିଥିଲି, ଏବଂ ତା'ପରଠୁ ଦୀର୍ଘ ବର୍ଷ ଧରି ସାମ୍ବାଦିକତା କ୍ଷେତ୍ରରେ ସମଗ୍ର ଓଡ଼ିଶାରେ ମୁଁ କାର୍ଯ୍ୟ କରିଛି। ପ୍ରାୟ 30 ଜିଲ୍ଲାରୁ ପ୍ରାୟ 22 ଜିଲ୍ଲାରେ ମୁଁ କାର୍ଯ୍ୟ କରିଛି, ତେଣୁ ସମଗ୍ର ରାଜ୍ୟର ଭୌଗୋଳିକ ସ୍ଥିତି ସମ୍ପର୍କରେ ମୁଁ ସମ୍ପୂର୍ଣ୍ଣ ମୋର ଗୋଟେ ରହିଛି ପରିଚୟ ରହିଛି, ତେଣୁ ତାକୁ ପାଥେୟ କରିକି ମୋତେ ରାଜନୀତି କ୍ଷେତ୍ରକୁ ପ୍ରବେଶ କରିବା ବହୁତ ସହଜ ହୋଇଥିଲା, ଏଇଟା ମୁଁ ମାନିବି। ଆପଣ ସାମ୍ବାଦିକ, ସେଇ ବାବଦରେ ଗୋଟେ ପ୍ରଶ୍ନ ପଚାର ଚାହିଁବି, ଆପଣ ସାମ୍ବାଦିକ ଭାବଦରେ ଅଛନ୍ତି, ପୂର୍ବରୁ ସରକାରଙ୍କର ଗଣମାଧ୍ୟମ ପରାମର୍ଶଦାତା ମଧ୍ୟ ରହିଥିଲେ, ବର୍ତ୍ତମାନ ଦେଖିବାକୁ ମିଳିଛି ଦେଶ ହେଉ କି ରାଜ୍ୟ ହେଉ
ଗଣମାଧ୍ୟମ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି, ଗୋଟେ ସରକାରଙ୍କର ସମର୍ଥ ଭାବରେ ସମର୍ଥିତ ଭାବରେ, ଆଉ ଗୋଟେ ହେଲା ବିରୋଧୀ ଭାବରେ। ଏହାକୁ ଆପଣ କେମିତି ଦେଖୁଛନ୍ତି ବିଙ୍ଗ ଜର୍ଣ୍ଣାଲିଷ୍ଟ? ଦେଖନ୍ତୁ, ଏହାକୁ ଦେଖିବାକୁ ମିଳୁଛି, ଏଇଟା ଆପଣ ଯେଉଁ କ୍ୱେଶ୍ଚିନ୍ କଲେ ଏଇଟା ନିହାତି ଭାବରେ ସତ, କିନ୍ତୁ ଏଇଟା ସମଗ୍ର ଦେଶରେ ଆପଣ ଦେଖିବେ ନ୍ୟାସନାଲ୍ ମିଡ଼ିଆରେ ମୁଁ ଦେଖୁଛି ସେଇଟା ବେଶୀ ପରିଲକ୍ଷିତ ହେଉଛି, କିନ୍ତୁ ମୁଁ ମୋ ରାଜ୍ୟରେ ବି ଆମ ରାଜ୍ୟରେ ସେଇଟା ବହୁତ କମ୍ ପରିଲକ୍ଷିତ ହେଉଛି। କିନ୍ତୁ ମୁଁ ଏଠି ଧନ୍ୟବାଦ ଦେବି ମୋ ରାଜ୍ୟର ସାମ୍ବାଦିକମାନଙ୍କୁ ଯେ ସେମାନେ ସାଧାରଣତଃ ସେଥିରୁ ଟିକିଏ ଭିନ୍ନ ପରିଚୟ ଦେଇଛନ୍ତି, କାରଣ ସେଥିରୁ ସମସ୍ତେ ନିବୃତ୍ତ ହୋଇ ରହିବା ଉଚିତ। ଆଉ ମୋର ସବୁଠୁ ଗୋଟେ କହିବା କଥା ହେଉଛି, ସାମ୍ବାଦିକମାନେ ସଦାବେଳେ ଟିକିଏ ନକାରାତ୍ମକ ଦିଗ ପ୍ରତି ଟିକିଏ ଦୂରେଇକି ରହିବା ଉଚିତ। ସଦାବେଳେ ଯଦି ଆପଣ ସକାରାତ୍ମକ ଦିଗରେ ସାମ୍ବାଦିକତା କରିବେ, ଆପଣ ଦେଖିବେ ଆପଣଙ୍କର ମାଇଣ୍ଡସେଟ୍ ମଧ୍ୟ ସକାରାତ୍ମକରେ ଯିବ, ଏବଂ ସକାରାତ୍ମକ ରାଜନୀତି ସାମ୍ବାଦିକତା କଲେ ଆପଣଙ୍କୁ ତା'ର ପ୍ରଭାବ ସମାଜ ଉପରେ ପଡ଼ିବ, ଏବଂ ସୋସାଇଟି ମଧ୍ୟ ଆସ୍ତେ ଆସ୍ତେ ଚେଞ୍ଜେସ୍ ଆଡ଼କୁ ଗତି କରିବ। ତେଣୁ ସମସ୍ତେ ଏଇ ଯେଉଁ ସଦୈ ଆପଣ ଯଦି ସକାରାତ୍ମକ ରାଜନୀତି କରିବେ, ତାହେଲେ ଏଇଭଳି ଯେଉଁ ଜିନିଷଟା ଆପଣ କ୍ୱେଶ୍ଚିନ୍ କଲେ ସେ ଆଡ଼କୁ ଯିବେନି, ଢଳିବେନି, କିଏ ନା ଏପଟ ହେବ ନା ସେପଟ ହେବ। କିନ୍ତୁ ନ୍ୟାସନାଲ୍ ମିଡ଼ିଆରେ ବର୍ତ୍ତମାନ ଯେଉଁ ପ୍ରକାର ଟ୍ରେଣ୍ଡ ଦେଖୁଛନ୍ତି ବିଙ୍ଗ ଜର୍ଣ୍ଣାଲିଷ୍ଟ, ଆପଣଙ୍କୁ ଲାଗୁଛି କି ଏଇଟା ଠିକ୍ ଅଛି ବୋଲିକି? ଗୋଟେ ଠିକ୍ ନୁହେଁ, ଗୋଟେ ଜିନିଷ ନ୍ୟାସନାଲ୍ ମିଡ଼ିଆରେ ଆପଣ ଦେଖିବେ ଯେଉଁମାନେ ଶାସନରେ ରହୁଛନ୍ତି ତାଙ୍କ ପ୍ରତି ମିଡ଼ିଆ ଢଳିକି ରହୁଛି, ଯେଉଁମାନେ ଶାସନରେ ରହୁନାହାନ୍ତି ତାଙ୍କ ବିପକ୍ଷରେ ଯାଉଛନ୍ତି, ଏଇଟା ଆଦୌ ଠିକ୍ ନୁହେଁ। ଜଣେ ସାମ୍ବାଦିକ ହିସାବରେ ମୁଁ କହିବି ଏଇଟା ଆଦୌ ଠିକ୍ ନୁହେଁ। ଏହିଭଳିଆ ଟ୍ରେଣ୍ଡ ଆଗକୁ ଲାଗି ରହିବ? ଲାଗି ରହିବା ଉଚିତ ନୁହେଁ। ନିଜେ ସାମ୍ବାଦିକ ପ୍ରଥମେ ନିଜକୁ ସାମ୍ବାଦିକକୁ ନିଜ ନିଜକୁ ପଚାରିବା ଉଚିତ ଯେ ମୁଁ ଯାହା କରୁଛି ଠିକ୍ କରୁଛି ନା ନାହିଁ। ତେଣୁ ଯଦି ନିଜ ବିବେକ ଅନୁଯାୟୀ ସେ କାର୍ଯ୍ୟ କରିବ, ତାହେଲେ ଏହାର ନିଶ୍ଚିତ ଭାବରେ ନିରାକରଣର ବାଟ ମିଳିଯିବ। ମାନସବାବୁ, ଯେମିତି ଲୋକ ସବୁବେଳେ କୁହନ୍ତି କି ସାମ୍ବାଦିକଙ୍କ ଉପରେ ଭରସାଟା ଥାଏ ଯେ ସେମାନେ ସଠିକ୍ ନ୍ୟୁଜ୍, ସଠିକ୍ ଖବର ହିଁ ସାମ୍ନାକୁ ଆଣିବେ, ତ ଏଇ ପ୍ରକାର ଯେଉଁ ଟ୍ରେଣ୍ଡ ଏବେ ଦେଖିବାକୁ ମିଳୁଛି, ଯେଉଁ ନ୍ୟାସନାଲ୍ କଥା ବି କୁହନ୍ତୁ ବା ଷ୍ଟେଟ୍, ବିଭିନ୍ନ ଷ୍ଟେଟ୍ କଥା ବି କୁହନ୍ତୁ, ଲାଗୁନି କି ସାମ୍ବାଦିକର ଯେଉଁ ଡେଫିନେସନ୍ଟା ସେଟା ବଦଳି ଗଲାଣି ବର୍ତ୍ତମାନ? ଦେଖନ୍ତୁ, ଏଥିରେ ଦୁଇଟା ଜିନିଷ କୁହାଯାଇପାରିବ। ପ୍ରଥମେ ଆପଣ ଯେଉଁଟା କହିଲେ ସାମ୍ବାଦିକର ନିଜର ଆତ୍ମପ୍ରତ୍ୟୟର ଆବଶ୍ୟକତା ରହିଛି। ଦ୍ୱିତୀୟରେ ଆପଣ ଦେଖିବେ ସାମ୍ବାଦିକତା କ୍ଷେତ୍ରକୁ କିଛି ଯେଉଁ ଆଜିକାଲି ଗୋଟେ ହେଇଛି ଯାହାକୁ କିଛି ପ୍ରଫେସନ୍ ମିଳେନି ସେ ସାମ୍ବାଦିକତାକୁ ଆସୁଛି, ସେଇଟା ହେବା ଉଚିତ ନୁହେଁ। ଏ ସାମ୍ବାଦିକ କ୍ଷେତ୍ରକୁ ଯେଉଁମାନେ ଆସିବା ଦରକାର, ପ୍ୟାସନ୍ ନେଇକି ଆସିବା ଦରକାର, ତେଣୁ ସେମାନେ ମୁଁ ସାମ୍ବାଦିକତାକୁ ପ୍ୟାସନ୍ ଭାବରେ ଗ୍ରହଣ କରିବି, ଏବଂ ତାଙ୍କର ଦୂରଦୃଷ୍ଟି ଥିବା ଦରକାର, ତାଙ୍କର ସୌହୃଦୟତାର ସହ କାର୍ଯ୍ୟ କରିଥିବା ଦରକାର, ଧୈର୍ଯ୍ୟ ରହିବା ଦରକାର। କିନ୍ତୁ ଆମେ ଏବେ ପରିଲକ୍ଷିତ କରୁଛୁ ସମସ୍ତେ ଟିକିଏ ଚଟକିନା ଗୋଟେ ହଠାତ୍ ଗୋଟେ ସଡନ୍ ଗୋଟେ TRP କେମିତି ବଢ଼ିବ ତା ଉପରେ ଯେଉଁ ଡିପେଣ୍ଡ କରିକି ସାମ୍ବାଦିକତା ଆରମ୍ଭ କରିଛନ୍ତି। ରାତିରାତି ମୁଁ କେମିତି ଷ୍ଟାର ସାମ୍ବାଦିକ ହୋଇପାରିବି, ଯେମିତି ଷ୍ଟାର ସିନେମା ଜଗତରେ ଯେମିତି ଫିଲ୍ମ ଷ୍ଟାର ହେଉଛନ୍ତି, ସେ ଟାଇପ୍ର ଯେଉଁ ମନୋବୃତ୍ତି ବଢ଼ିଛି ସେଇଟା ଏଇ ସାମ୍ବାଦିକ କ୍ଷେତ୍ରକୁ ଟିକିଏ କଳୁଷିତ କରିଛି। ସାର୍, ଏଇ ଟ୍ରେଣ୍ଡଟା କେମିତି ବନ୍ଦ ହେବ ବୋଲି ଭାବୁଛନ୍ତି? ଦେଖନ୍ତୁ, ଏ ଟ୍ରେଣ୍ଡ ନିଶ୍ଚିତ ଭାବରେ ସବୁ ଜିନିଷର ଗୋଟେ ଚକ ଘୁରୁଛି, ସବୁ ଜିନିଷ ଗୋଟେ ପିକ୍କେ ପହଞ୍ଚିଲା ପରେ ପୁଣି ଆଉଥରେ ଚେଞ୍ଜେସ୍ ହେବ। ଲୋକ ତା'ର କେବେ ଜବାବ ଦେବେ, ଉତ୍ତର ଦେବେ, ତା'ର ନିଜ ଭିତରେ ଚେଞ୍ଜେସ୍ ଆସିବ ସମସ୍ତଙ୍କର। ସାମ୍ବାଦିକତା ବି ନିଜର ଭୁଲଟା କ'ଣ ବୁଝିବ, ଏ ଚେଞ୍ଜେସ୍ ତ ନିହାତି ହେବ ମୁଁ ଭାବୁଛି। ଆଉ ମୋତେ କାହିଁ ଲାଗୁଛି ଏଇଟା ପିକ୍ ପିରିୟଡ୍ ଚାଲିଛି, ୟାପରେ ଆପଣ ଦେଖିବେ ଚେଞ୍ଜେସ୍ ନିଶ୍ଚିନ୍ତ ଆସିବ। ନିଶ୍ଚିତ ଆମେ ମଧ୍ୟ ଆଶା କରିବୁ ଚେଞ୍ଜେସ୍ ହେବା ପାଇଁ। ସାର୍, ଆପଣ ରାଜ୍ୟ ସରକାରଙ୍କର ଗଣମାଧ୍ୟମ ପରାମର୍ଶଦାତା ଭାବରେ ରହିଥିଲେ, ସେହି ସମୟରେ ଅନେକ ପଦକ୍ଷେପ ମଧ୍ୟ ଆପଣ ନେଇଛନ୍ତି। କୋଭିଡ୍ ସମୟରେ ଜର୍ଣ୍ଣାଲିଷ୍ଟମାନଙ୍କୁ କୋଭିଡ୍ ୱାରିୟର୍ ଘୋଷଣା କରିବା, ମୃତ୍ୟୁ ପରେ ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଦେବା, ଏହା ଆପଣଙ୍କୁ କେମିତି ଫିଲ୍ କରାଏ? ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ମୁଁ ଗଣମାଧ୍ୟମ ପରାମର୍ଶଦାତା ରୂପେ 3 ବର୍ଷ କାର୍ଯ୍ୟ କରିଛି, ଏବଂ ତାଙ୍କ ଯାହା ବି କାର୍ଯ୍ୟ ହୋଇଛି ତାଙ୍କ ନିର୍ଦ୍ଦେଶରେ ମୁଁ ଦେଖିଛି। 3 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସାଙ୍ଗେ କଥାବାର୍ତ୍ତା ହେଲାବେଳେ, ଯେହେତୁ ମୁଁ ଗଣମାଧ୍ୟମ ପରାମର୍ଶଦାତା ଥିଲି, ସାମ୍ବାଦିକଙ୍କ ହାଲଚାଲ ବିଷୟରେ ପ୍ରାୟ କଥାବାର୍ତ୍ତା କରନ୍ତି। ମୋତେ କହିଥିଲେ, ତମେ କଟକ ଭୁବନେଶ୍ୱର ସାମ୍ବାଦିକ ପ୍ରତି ଯେତିକି ଧ୍ୟାନ ଦେଉଛ, କୋରାପୁଟ, କଳାହାଣ୍ଡି, ସୁନ୍ଦରଗଡ଼ର ସାମ୍ବାଦିକ ପ୍ରତି ଟିକିଏ ଅଧିକ ଧ୍ୟାନ ଦିଅ, କାରଣ ତାଙ୍କର ଖବର ତୁମ ପାଖେ ପହଞ୍ଚେନି। ତା'ପରେ ଆମେ ସାମ୍ବାଦିକ କଲ୍ୟାଣ ପାଣ୍ଠିରେ ମୁଁ ଯେତେବେଳେ କାର୍ଯ୍ୟଭାର ଗ୍ରହଣ କଲି, ପ୍ରଥମେ ସେକେଣ୍ଡ ଦିନରେ ଢେଙ୍କାନାଳର ଜଣେ କିଡ଼ନୀ ପୀଡ଼ିତ ସାମ୍ବାଦିକଙ୍କୁ ଆମେ ସହାୟତା ପ୍ରଦାନ କରିଥିଲୁ, ଏବଂ ସେ ଗୋଟେ ହସ୍ପିଟାଲ ଆଡ଼ମିଟ୍ ଥିଲେ ଏବଂ ତାଙ୍କ କିଡ଼ନୀ ରିପ୍ଲେସମେଣ୍ଟ ହୋଇଥିଲା, ଏବଂ ସେ ମୃତ୍ୟୁମୁଖରୁ ବଞ୍ଚିଥିଲେ। ଏହିଭଳି ଭାବରେ ତା'ପରେ ବହୁତ ଗୁଡ଼େ ଆପଣ ଦେଖିବେ, ତା'ପରେ 15 ଲକ୍ଷ ଟଙ୍କାର କୋଭିଡ଼ ସହାୟତା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଯେଉଁଟାକି ସମଗ୍ର ଦେଶରେ ପ୍ରଥମ। ଆମ ରାଜ୍ୟରେ ଆମର ସାମ୍ବାଦିକ ଭାଇମାନେ ବହୁତ କଷ୍ଟରେ ଯାଇକି ଯେଉଁ ରିପୋର୍ଟିଂ କରୁଥିଲେ, ଏବଂ ସେମାନଙ୍କ ମଧ୍ୟରୁ ବହୁତ ଅକାଳ ମୃତ୍ୟୁବରଣ କରିଥିଲେ, ସମସ୍ତଙ୍କ ପରିବାରବର୍ଗକୁ କେଉଁଠି ବି ଛଡ଼ା ହୋଇନି, ସମସ୍ତଙ୍କ ପରିବାରବର୍ଗକୁ
ବହୁତ କମ୍ ସମୟ ଇମିଡ଼ିଏଟଲି ମୁଁ ନିଜେ ଇନିସିଏଟିଭ୍ ନେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଇନିସିଏଟିଭ୍ ନେଇଛନ୍ତି, ସମସ୍ତଙ୍କୁ 15 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯାଇଛି। ତା ସହିତ ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେଉଁ ହକର ଭାଇମାନେ ଅଛନ୍ତି, ଯେଉଁମାନଙ୍କୁ ସମସ୍ତେ ହତାଦର କରନ୍ତି ପ୍ରତି କ୍ଷେତ୍ରରେ, ଯେଉଁମାନଙ୍କୁ ରାତି 4ଟାରୁ ଉଠିକି ଯେ ପେପରଟିଏ ବିକିଲା ବେଳକୁ ସେ ପୋଲିସର ଦରାତ୍ମର ଶିକାର ହୁଏ, ସେ ରାସ୍ତାରେ ଯେକୌଣସି ଲୋକ ଦେଖିଲେ ନାକ ଟେକନ୍ତି, ତାକୁ ଗୋଟେ ସ୍ୱତନ୍ତ୍ର ପରିଚୟ କେମିତି ପ୍ରଦାନ କରାଯିବ ସେଥିପାଇଁ ମଧ୍ୟ ସ୍ୱପ୍ନ ଦେଖିଥିଲେ ଏବଂ ମୋତେ କହିଥିଲେ। ଏବଂ ତା ପାଇଁ ଆମେ ଗୋଟେ ବ୍ୟବସ୍ଥା କରିଥିଲୁ, ସ୍ୱତନ୍ତ୍ର ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ପତ୍ରର ବ୍ୟବସ୍ଥା କରାହୋଇଥିଲା। ଏବଂ ମୁଁ ସମଗ୍ର ରାଜ୍ୟ ବୁଲି ସାର୍ଙ୍କ ନିର୍ଦ୍ଦେଶରେ ସବୁ ହକର୍ମାନଙ୍କୁ ସେ ପରିଚୟ ପ୍ରଦାନ କରାଯାଇଥିଲା। ଆଜିକା ଦିନରେ ଆପଣ ଜାଣିବେ ଆମ ରାଜ୍ୟରେ ଯେଉଁ 7,000ରୁ ଉର୍ଦ୍ଧ୍ୱ ହକର୍ ଅଛନ୍ତି ସମସ୍ତେ ପରିଚୟ ପତ୍ର ପାଇଛନ୍ତି। ତା ସହିତ କୋଭିଡ଼ ସହାୟତା ଏବଂ ଅନ୍ୟାନ୍ୟ ବାବଦରେ ତାଙ୍କୁ 6,000 ଟଙ୍କାର ସହାୟତା ପାଇଁ ଦିଆହୋଇଛି। ତା ସହିତ ଆମେ ଏବେ କାର୍ଯ୍ୟ କରୁଛୁ, ସାର୍ଙ୍କ ନିର୍ଦ୍ଦେଶ ଥିଲା ଯେଉଁ ହକର୍ମାନେ ଖରା ବର୍ଷା କାକରରେ ବସିକରି ପେପର ବାଣ୍ଟୁଛନ୍ତି, ଯେଉଁ ପ୍ରଥମେ ଯେଉଁ ଏକାଠି କରିକି କରୁଛନ୍ତି, ତେଣୁ ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟର ଏବଂ ବ୍ଲକ ହେଡ଼କ୍ୱାର୍ଟରରେ ସମସ୍ତଙ୍କ ପାଇଁ ଗୋଟେ ସେଡ଼୍ର ବ୍ୟବସ୍ଥା ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଆଉ ସେଇଟାକୁ ଇମିଡ଼ିଏଟଲି କରାହେଇଛି। ଆପଣ ଜାଣିବେ 14ଟି ଜିଲ୍ଲାରେ ପ୍ରାୟ ସରିବା ଉପରେ ସେ ସେଡ଼୍ କାର୍ଯ୍ୟ, ଆଉ ଖୁବ୍ ଶୀଘ୍ର ସେଡ଼୍ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ଦିଗରେ ଚାଲିଛି, କାର୍ଯ୍ୟକ୍ରମ ସରିବ ମଧ୍ୟ। ଖାଲି ସେତିକି ନୁହେଁ, ସାମ୍ବାଦିକମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ମଧ୍ୟ ସରକାରଙ୍କ ଗୋଟେ ବଡ଼ ପଦକ୍ଷେପ, ସ୍ୱାସ୍ଥ୍ୟ ବୀମା ବି କରାହେଇଛି ଆପଣ ଦେଖିବେ ଆପଣଙ୍କର। ତା ସହିତ ଗୃହ ଋଣରେ ମଧ୍ୟ ରିହାତି, ସେ ବ୍ୟବସ୍ଥା ମଧ୍ୟ କରାହେଇଛି। ବହୁତ ଗୁଡ଼ିଏ ବହୁବିଧ ପଦକ୍ଷେପ ସଦାବେଳେ ସାର୍ ନେଇଛନ୍ତି ମାନେ ସବୁ ଏଇ ଭିତରେ। କିନ୍ତୁ ଏଇଟା ବି ଦେଖିବାକୁ ମିଳିଛି କି ଅନେକ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଇଛି, ତାଙ୍କୁ ସୁରକ୍ଷା କେବେ ମିଳିବ? ଦେଖନ୍ତୁ, ମୁଁ ଦେଖିଛି ଯେତେବେଳେ ଯେଉଁ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଇଛି, ଇମିଡ଼ିଏଟଲି ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି। ଦେଖନ୍ତୁ, ଆକ୍ରମଣ ଗୋଟେ ଆକ୍ସିଡ଼େଣ୍ଟ, ଯେକୌଣସି ଗୋଟେ ଆକ୍ସିଡ଼େଣ୍ଟ ଘଟିଲେ ଏହାକୁ କେହି ରୋକିପାରିବେନି। ଯେ ସାମ୍ବାଦିକମାନେ ଯେଉଁ ଯେଉଁ କ୍ଷେତ୍ରରେ ଯେଉଁଭଳି ଭାବରେ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେଥିରେ କୌଣସି ଗୋଟେ ଦୁର୍ଘଟଣା ଘଟିବା ଗୋଟେ ସ୍ୱାଭାବିକ। କିନ୍ତୁ ସଦାବେଳେ ସରକାର ସଚେତନ ଅଛନ୍ତି ଏବଂ ଯିଏ ଆକ୍ରମଣକାରୀ ତାଙ୍କୁ ଗିରଫ କରାହେଇଛି, ଏମିତି ଗୋଟେ ଘଟଣା ନାହିଁ ଯେ ଗୋଟେ ସାମ୍ବାଦିକ ପ୍ରତି ଆକ୍ରମଣ ହେଇଛି ତା ପ୍ରତି କାର୍ଯ୍ୟାନୁଷ୍ଠାନ ନ ହେଇଛି। ସମସ୍ତଙ୍କ ପ୍ରତି ସମସ୍ତେ ଆକ୍ସନ୍ ହେଇଛି ଏବଂ ସମସ୍ତେ ସବୁ ସାମ୍ବାଦିକ ଭାଇ ମଧ୍ୟ ଖୁସି ଅଛନ୍ତି। ଆହୁରି ଦୃଢ଼ ପଦକ୍ଷେପ ନିଆଯିବ କି ଆଗାମୀ ଦିନରେ ଯଦି ଏ ପ୍ରକାର ଆକ୍ରମଣ? ଏଇଟା ସ୍ୱାଭାବିକ ପ୍ରକ୍ରିୟା, ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ରହିଛି ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ, ଏ ସେଇଟା ମଧ୍ୟ ଜାରି ରହିବ। ତ ସାମାଜିକ ସୁରକ୍ଷା ପାର୍ଟରେ ମଧ୍ୟ ଗୋଟେ ବଡ଼ ଆବଶ୍ୟକତା ରହିଛି, କାରଣ ଯେଉଁ ସାମ୍ବାଦିକମାନେ ଅଛନ୍ତି ତାଙ୍କର ସେମିତି କିଛି ସାମାଜିକ ସୁରକ୍ଷା ନାହିଁ, ଚାକିରି ପଳେଇଲେ ବା ମୃତ୍ୟୁ ହୋଇଗଲେ ତାଙ୍କ ପରିବାରମାନେ ଗୋଟେ ଅନିଶ୍ଚିତ ଘେରରେ ରହିଯାଉଛନ୍ତି। ଦେଖନ୍ତୁ, ସାମ୍ବାଦିକମାନଙ୍କ ମୃତ୍ୟୁ ପାଇଁ, ତା ସହିତ ସେମାନଙ୍କର ଇଏ ପାଇଁ ଯେଉଁ କୌଣସି ଦୁର୍ଘଟଣା ବା ଦୁରାରୋଗ୍ୟର ଶିକାର ହେଲେ, ତା ପାଇଁ ମଧ୍ୟ ଅର୍ଥର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆମେ ଇମିଡ଼ିଏଟଲି ସେଭଳି କିଛି ଘଟଣା ଘଟିଲେ 4 ଲକ୍ଷ ଟଙ୍କା ଇମିଡ଼ିଏଟଲି ତାଙ୍କୁ ସାହାଯ୍ୟ ଦେଉଛୁ। ତା ସହିତ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ରହିଛି, କିନ୍ତୁ ସାମ୍ବାଦିକ ଭାଇମାନଙ୍କର ଗୋଟେ ପେନ୍ସନ୍ ପାଇଁ ଗୋଟେ ଦୀର୍ଘଦିନ ଦାବି ଅଛି, ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ମଧ୍ୟ କରିଛି, ସେ ଉପରେ ତର୍ଜମା ଚାଲିଛି। ମୁଁ ଭାବୁଛି ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୀଘ୍ର ନିଷ୍ପତ୍ତି ନେବେ। ସାମ୍ବାଦିକମାନେ ଯେମିତି କୁହନ୍ତି ସମସ୍ତଙ୍କର ସମସ୍ୟା, ସମସ୍ତଙ୍କ ପାଇଁ ସେମାନେ ସ୍ୱର ଉତ୍ତୋଳନ କରନ୍ତି, କିନ୍ତୁ ତାଙ୍କ ପାଇଁ କେହି ସ୍ୱର ନାହାନ୍ତି କରିକି ସାମ୍ବାଦିକମାନେ ସବୁବେଳେ କୁହନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଏବେ 2024 ନିର୍ବାଚନ ତ ରହିଛି, ଆପଣ ଏବେ ରାଜ୍ୟସଭାରେ ଅଛନ୍ତି, 2024 ନିର୍ବାଚନରେ ଆପଣ ଲୋକସଭା ହେଉ ବା ବିଧାନସଭା ପାଇଁ ଲଢ଼ିବାକୁ ଆଗ୍ରହ ପ୍ରକାଶ କରିବେ କି? ନୋ, ନା, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟସଭା ପାଇଁ ଚୟନ କରିଛନ୍ତି। ମୁଁ ମୋ କାର୍ଯ୍ୟକାଳ 6 ବର୍ଷ ପାଇଁ ଫୁଲ୍ ଟର୍ମ ରାଜ୍ୟସଭା କାର୍ଯ୍ୟକାଳ ସମ୍ପୂର୍ଣ୍ଣ କରିବି ଏବଂ ନିର୍ବାଚନରେ ସଂଗଠନ ପାଇଁ ସମ୍ପୂର୍ଣ୍ଣ ଭାବରେ 24 ଘଣ୍ଟା କାର୍ଯ୍ୟ କରିବି। ଦଳ ଯଦି ଚାହିଁବ ଆପଣଙ୍କୁ ଦେବା ପାଇଁ? ହଁ, ଦଳ ଯଦି ସୁପ୍ରିମୋ ଚାହେଁ ଯାହା ନିର୍ଦ୍ଦେଶ ଦେବେ ତାହା କରିବି। କିନ୍ତୁ 6 ବର୍ଷ ଆପଣ ପୁରା ପୂରଣ କରିବାକୁ ଚାହୁଁଛନ୍ତି? ମୁଁ ସେଇଟା ଆପଣଙ୍କୁ କହିଲି, ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଦ୍ଦେଶ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସମୟରେ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଯାହା ନିର୍ଦ୍ଦେଶ ଦେଇଛନ୍ତି, ଯଦି ମୋତେ କହିବେ ଯେ ନାଇଁ ଏଠି ଲଢ଼ିବାକୁ ପଡ଼ିବ, ତାହେଲେ ରାଜ୍ୟସଭାରୁ ଇସ୍ତଫା ଦେଇ ଲଢ଼ିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଉପରେ ସବୁକିଛି ଡିପେଣ୍ଡ କରେ। ମାନେ ସବୁ ବିଭିନ୍ନ ଦିଗକୁ ନେଇକି ତ ଆମେ ଆଲୋଚନା କଲୁ, କିନ୍ତୁ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି। ଆପଣ ମଧ୍ୟ ଜଣେ ସାମ୍ବାଦିକ, ଆପଣ ବର୍ତ୍ତମାନ ରାଜନୀତିକୁ ଆସିଛନ୍ତି, ଆପଣଙ୍କ ପତ୍ନୀ ଗାୟତ୍ରୀ ବାଲା ପଣ୍ଡା ସେ ମଧ୍ୟ ଜଣେ ଲେଖିକା ସାମ୍ବାଦିକା, ଆପଣଙ୍କର ଏଇ ସଫଳତା ପଛରେ ତାଙ୍କର କେତେ ଭୂମିକା ରହୁଛି? ଦେଖନ୍ତୁ, ମୋ ପତ୍ନୀଙ୍କର ବହୁ ଭୂମିକା ରହିଛି,
କାରଣ ଯଦି ସିଏ ଜଣେ ସୁଲେଖିକା ଆପଣ ଜାଣନ୍ତି ଏବଂ ସୁଗୃହିଣୀ ଆଉ ଜଣେ ମୋର ଜଣେ ସଫଳ ସହଯୋଗୀ ମଧ୍ୟ, ତା ସହିତ ମୋର ଏସବୁକୁ ସିଏ ଯଦି ନ ତୁଲେଇ ପାରନ୍ତେ, ମାନେ ମୋ ଘର, ମୋର ବ୍ୟବସାୟ ଏବଂ ଏସବୁ ତାଙ୍କ ଲେଖା ବାଦ ଏଗୁଡ଼ାକ ସବୁ ସେ ସମ୍ଭାଳନ୍ତି ସୁଚାରୁ ରୂପେ, ଏଗୁଡ଼ାକ ସେ ସୁଚାରୁ ରୂପେ ସମ୍ଭାଳନ୍ତି ବୋଲି ମୁଁ ରାଜନୀତି କ୍ଷେତ୍ର ପ୍ରତି ଅଧିକ ଧ୍ୟାନ ଦିଏ ଆଉ ରାଜନୀତି ପ୍ରତି ଅଧିକ ଧ୍ୟାନ ଦେଲି ବୋଲି ମୁଁ ରାଜନୀତିରେ ସକ୍ସେସ୍ ହେଲି। ଯଦି ଏଗୁଡ଼ାକ ସେ ସମ୍ଭାଳି ନଥାନ୍ତେ ତାହେଲେ ମୁଁ ରାଜନୀତିରେ ଧ୍ୟାନ ଦେଇପାରିନଥାନ୍ତି ସମ୍ପୂର୍ଣ୍ଣ ଏବଂ ସକ୍ସେସ୍ ବି ହେଇପାରିନଥାନ୍ତି। ତେଣୁ ତାଙ୍କୁ ଶ୍ରେୟ ପ୍ରଥମେ ସବୁଠୁ ଅଧିକା ମୁଁ ଶ୍ରେୟ ଦେବି। ସରକାରଙ୍କ ପରାମର୍ଶଦାତା ଭାବରେ ଆପଣ ରହିଥିଲେ, ଆପଣଙ୍କ ପରାମର୍ଶଦାତା ଆପଣଙ୍କ ପତ୍ନୀ? ନିହାତି ଭାବରେ, ନିହାତି ଭାବରେ ମୁଁ ସବୁ ପରାମର୍ଶ ପ୍ରାୟ ତା ସାଙ୍ଗରେ ଡିସ୍କସନ୍ କରେ ଯେ କେଉଁ ଜିନିଷଟା କଲେ ଠିକ୍ ହେବ, କ'ଣ ଆମେ ନିଷ୍ପତ୍ତି ଜଏଣ୍ଟଲି ନେଉ। ସାର୍, ଆପଣ ତ ରାଜନୀତିକୁ ଆସିଲେ, ଆଗାମୀ ଦିନରେ ଯଦି ଆପଣଙ୍କ ପତ୍ନୀ ସହଯୋଗ କରିବେ ସେ ବି ମଧ୍ୟ ରାଜନୀତିକୁ ଆସିବେ? ଦେଖନ୍ତୁ, ମୋ ପତ୍ନୀ ଆଦୌ ଚାହାନ୍ତିନି ରାଜନୀତିକୁ ଆସିବା ପାଇଁ, ସେ ଚାହାନ୍ତି ଯେ ସାହିତ୍ୟ କ୍ଷେତ୍ରକୁ ବେଶୀ ଭଲ ପାଆନ୍ତି, ତେଣୁ ସେ ସଦାବେଳେ ଚାହାନ୍ତି ସାହିତ୍ୟ କ୍ଷେତ୍ରରେ ରହିବା ପାଇଁ ଏବଂ ତାଙ୍କର ଘର ଏବଂ ସାହିତ୍ୟ ସେ ଦୁଇଟା ହେଉଛି ସର୍ବାଧିକ ଗୁରୁତ୍ୱ। ସାର୍, ରାଜ୍ୟରେ ଯେମିତି ବି ଆମେ ସାହିତ୍ୟ କଥା କହୁଛେ, ବିଭିନ୍ନ ଦିଗରେ ସରକାର ଅନେକ ପଦକ୍ଷେପ ନେଉଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଓଡ଼ିଶାର ଯେଉଁ ଲିଟରେଚର୍ ପାର୍ଟଟା କେଉଁଠି ନା କେଉଁଠି ରହିଯାଉଛି, ବିଇଙ୍ଗ ଅ ଜର୍ଣ୍ଣାଲିଷ୍ଟ ଆପଣ ମଧ୍ୟ ସେ ଜିନିଷଟା ଫିଲ୍ କରୁଥିବେ? ନାଇଁ ଦେଖନ୍ତୁ, ଆପଣ ଯଦି ଆମେ ବୋଧେ ଓଡ଼ିଶା କଥା ଚିନ୍ତା କରୁଛେ ସେଥିପାଇଁ କରୁଛେ, ଆପଣ ଯଦି ଦେଶବ୍ୟାପୀ ଦେଖିବେ ତାହେଲେ ଆମେ ସାହିତ୍ୟ କ୍ଷେତ୍ରରେ ବହୁତ ଆଗରେ ଅଛେ, ବହୁ କ୍ଷେତ୍ରରେ ଆଗରେ ଅଛେ। ଆମର ଓଡ଼ିଶା ସାହିତ୍ୟ ଏକାଡେମୀ, ଭାଷା ସାହିତ୍ୟ ବିଭାଗ ଗୋଟେ ସ୍ୱତନ୍ତ୍ର ଅଛି, ତା ପାଇଁ ଅହରହ ସାହିତ୍ୟିକମାନଙ୍କ ପାଇଁ କାର୍ଯ୍ୟ କରୁଛି, ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆମ ରାଜ୍ୟରେ ବହୁ ପ୍ରତିଭା ଅଛନ୍ତି, ସାହିତ୍ୟ ପ୍ରତିଭା, ସେମାନଙ୍କୁ କେମିତି ଉଚିତ ସମ୍ମାନ ମିଳିବ ସେଥିପାଇଁ ମଧ୍ୟ ରାଜ୍ୟ ସରକାର ସଦାବେଳେ ଚେଷ୍ଟା କରୁଛନ୍ତି ଏବଂ ଉଚିତ ସମ୍ମାନ ଦିଆଯାଉଛି ମଧ୍ୟ, ସେମାନେ ପାଉଛନ୍ତି ମଧ୍ୟ। ସାର୍, ସ୍ପୋର୍ଟସ୍ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଆଗକୁ ଆସିଛି, ଆପଣ ମଧ୍ୟ ସେହି ସମୟରେ ସରକାରଙ୍କ ବିଭିନ୍ନ ପାର୍ଟରେ ଯେମିତି ସ୍କୁଲରୁ ଷ୍ଟାର୍ଟ କରାଯିବ ତାକୁ ନେଇକି ସରକାରଙ୍କ ଯେଉଁ ଯୋଜନା ରହିଛି, ଦେଖନ୍ତୁ ଖେଳ କ୍ଷେତ୍ରରେ ଆମେ ବହୁତ ଆଗକୁ ଯାଇଛେ ସମଗ୍ର ଦେଶରେ। ମୁଁ ତ କହିବି ଯେ ସ୍ପୋର୍ଟସ୍ କ୍ଷେତ୍ରରେ ଆମେ ସବୁଠୁ ଅଧିକ ଆଗରେ ଅଛେ, ବହୁ ଆଗରେ ଅଛେ, ଜାତୀୟ ସ୍ତରରେ ସବୁଠୁ ଓଡ଼ିଶା ଆଗରେ ଅଛି। କାରଣ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଖେଳକୁ ବହୁତ ଗୁରୁତ୍ୱ ଦିଅନ୍ତି, ଜଣେ ଖେଳୁଆଡ଼ ମନୋବୃତ୍ତି ନେଇ କାମ କଲେ କିଭଳି ଅଧିକ ସକ୍ସେସ୍ ହୁଏ ସେଇଟା ସେ ସେଇଠୁ ଆରମ୍ଭ କରନ୍ତି। ଆପଣ ଜାଣିଥିବେ ଏବେ ନିଷ୍ପତ୍ତି ନିଆହେଇଛି ହାଇସ୍କୁଲ ସ୍ତରରେ ଖେଳକୁ ସବଜେକ୍ଟ ଭାବରେ ନିଆଯିବ ଏବଂ ତା ମଧ୍ୟ ଆରମ୍ଭ କରାଯିବ। ତେଣୁ ଆମେ ହକିଠୁ ଆରମ୍ଭ କରି ଆପଣ ଦେଖିବେ ଅଲମ୍ପିକ୍ଠୁ ଆରମ୍ଭ କରି ସବୁ ଖେଳ ଆମେ ଓଡ଼ିଶାରେ କରିବାରେ ସକ୍ଷମ ହୋଇଛନ୍ତି ରାଜ୍ୟ ସରକାର, ସେଥିପାଇଁ ମୁଖ୍ୟତଃ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ସେ ଗୋଟେ ସ୍ୱତନ୍ତ୍ର ବିଶ୍ୱବିଦ୍ୟାଳୟ, ସ୍ପୋର୍ଟସ୍ ବିଶ୍ୱବିଦ୍ୟାଳୟ କରିବା ପାଇଁ ମଧ୍ୟ ବହୁତ ଥର କଥା ବି ଉଠିଛି ଏବଂ ଆଲୋଚନା ମଧ୍ୟ କରାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ଗଭୀର ଭାବରେ ଚିନ୍ତା କରୁଛନ୍ତି। ମୁଁ କାଇଁ ଭାବୁଛି ଖୁବ୍ ଶୀଘ୍ର ସେଇଟା ତା'ର ରୂପାୟନ କରାଯିବ। ସେ ବିଭିନ୍ନ ଦିଗରେ ରାଜ୍ୟ ସରକାରଙ୍କ ଚିନ୍ତା ରହୁଛି, କିନ୍ତୁ ରାଜନୀତି କ୍ଷେତ୍ରରେ ଯେମିତି ରାଜ୍ୟସଭା କୁହନ୍ତୁ ଲୋକସଭା କୁହନ୍ତୁ, ସେଠି ସାର୍ ପ୍ରାୟ ସମୟ ଦେଖାହେଉଛି ଓଡ଼ିଶାର ଯେଉଁ ପ୍ରସଙ୍ଗ ରହୁଛି ବିଭିନ୍ନ ପ୍ରସଙ୍ଗ ସ୍ୱର ସେଠି ଉଠାଯାଏ, କିନ୍ତୁ ଅନେକ ସମୟରେ ଏମିତି ବି ଦେଖିବାକୁ ମିଳେ ଯେଉଁ ପ୍ରତିନିଧିମାନେ ଯାଉଛନ୍ତି ସେମାନଙ୍କର ସ୍ୱର ସେତିକି ସେମାନେ ସେଠି ରଖିପାରନ୍ତିନି। ନାଇଁ ନାଇଁ, ଆପଣ ଦେଖିବେ ଆମର ଯେଉଁ ଯେଉଁ ପ୍ରତିନିଧିମାନେ ରାଜ୍ୟସଭା ବା ଲୋକସଭାରେ ଅଛନ୍ତି ସବୁ ଶାଣିତ ଢଙ୍ଗରେ ଉଠାଇଛନ୍ତି ଏବଂ ଆମେ ମଧ୍ୟ ସେଥିରେ ସକ୍ସେସ୍ ହେଇଛୁ। କିନ୍ତୁ ଆପଣମାନେ ଜାଣନ୍ତି ଆମେ ହେଉଛୁ ଗୋଟେ ଆଞ୍ଚଳିକ ଦଳ, କେନ୍ଦ୍ରରେ ଯେଉଁ ମାନେ ଶାସନ କରନ୍ତି ପୂର୍ବରୁ କଂଗ୍ରେସ ସରକାର ଥିଲେ ଏବେ NDA ସରକାର ଅଛନ୍ତି, ସମସ୍ତେ ବେଶୀ ଗୁରୁତ୍ୱ ଦିଅନ୍ତି ତାଙ୍କ ଯେଉଁମାନଙ୍କର ରାଜ୍ୟରେ ତାଙ୍କର ଯେଉଁ ଦଳ ଶାସନରେ ଅଛି, ଯେହେତୁ ଆମେ ବିପକ୍ଷ ଦଳରେ ଅଛୁ ସେଥିପ୍ରତି ଟିକିଏ ଅବହେଳା ରହେ, କିନ୍ତୁ ସେ ଅବହେଳା କରିବା ଉଚିତ ନୁହେଁ, ସେଥିପ୍ରତି ଆମେ ରାଜ୍ୟ ସ୍ୱାର୍ଥକୁ ନେଇକି ଆମେ ସଦାବେଳେ ଲଢ଼େଇ କରୁ ଏବଂ ଲଢ଼େଇ ମଧ୍ୟ ଜାରି ରହିବ। ଦେଖିବାକୁ ମିଳିଛି ଯେଉଁ ନ୍ୟାସନାଲ୍ ମିଡ଼ିଆରେ ଓଡ଼ିଶାକୁ ସେତିକି ଫୋକସ୍ କୌଣସି ପାର୍ଟରେ ଦେଖାଯାଏନି, ବିଶେଷ କରି କିଛି ଖବରକୁ ଛାଡ଼ିଦେଲେ ଓଡ଼ିଶାର ସେତିକି ଗୁରୁତ୍ୱ ଦିଆଯାଏନି, ସେଇଟା ସେ ପ୍ରତି ମୁଁ ବିଶେଷ ଭାବରେ ଧ୍ୟାନ ଦେବି। ଯେହେତୁ ମୁଁ ଜଣେ ସାମ୍ବାଦିକ କ୍ଷେତ୍ରରୁ ଆସିଛି, ଓଡ଼ିଶାକୁ ସଫଳ ମାନେ କେମିତି ପ୍ରଚାର ପ୍ରସାର କରାଯାଇପାରିବ ଜାତୀୟ ସ୍ତରରେ ସେଥିପ୍ରତି ମୁଁ ବ୍ୟକ୍ତିଗତ ଭାବରେ ଧ୍ୟାନ ଦେବି। ସେତେବେଳେ ଏଇ ଯେଉଁ ଆଗାମୀ 6 ବର୍ଷ ପାଇଁ କ'ଣ କ'ଣ ସାର୍ ଆପଣଙ୍କର ଟାର୍ଗେଟ୍ ରହିବ ଏବଂ କ'ଣ କ'ଣ ସବୁ ଆପଣଙ୍କ କାର୍ଯ୍ୟ ରହିବ ଆଗକୁ? ଦେଖନ୍ତୁ, ପ୍ରଥମତଃ ରାଜ୍ୟସଭା ସଂସଦରେ ମୋର କାର୍ଯ୍ୟ ମୁଁ ଠିକ୍ ଭାବରେ କେମିତି ତୁଲେଇବି, ଉଚିତ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିବି, ସେଇଟା ହେଉଛି ପ୍ରଥମ କାର୍ଯ୍ୟ ରହିବ। ତା ସହିତ ଯେଉଁ ସାଂସଦ ପାଣ୍ଠି ରହିଛି
କେନ୍ଦ୍ର ସରକାର ଯେଉଁ ସାଂସଦ ପାଣ୍ଠି ସବୁ ସାଂସଦମାନଙ୍କୁ ପ୍ରତିବର୍ଷ ଯୋଗାଇ ଦିଅନ୍ତି, ସାଂସଦ ପାଣ୍ଠିର କେମିତି ପ୍ରପର୍ ଉପଯୋଗ କରାଯିବ, ପ୍ରପର୍ ବିନିଯୋଗ କରାଯିବ, ସେ ସମ୍ପର୍କରେ ମୁଁ ପ୍ରପର୍ ଧ୍ୟାନ ଦେବି। ସେଟା ଠିକ୍ ଗ୍ରାସରୁଟ୍ରେ କେମିତି ତା'ର ବିନିଯୋଗ ଠିକ୍ କରାଯାଇପାରିବ ସେଥିପ୍ରତି ଧ୍ୟାନ ଦେବି। ତା ସହିତ ଅନ୍ୟାନ୍ୟ ବହୁ ପ୍ରସଙ୍ଗ ରହିଛି, ବହୁ ଜିନିଷ ମୋ ପରିଧି ଭିତରେ ଯାହା ଆସିବ ତା'ର ଠିକ୍ ଭାବରେ ଠିକ୍ ଢଙ୍ଗରେ କେମିତି କାର୍ଯ୍ୟ କରାଯିବ ସେଥିପ୍ରତି ଉପଯୁକ୍ତ ଭାବରେ ଦୃଷ୍ଟି ଦେବି। ସାର୍ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ, ଏବଂ ଯାହା ଯାହା ଆପଣ କହିଲେ ଯେ ଆଗାମୀ ଦିନରେ ରାଜ୍ୟର ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଇସ୍ୟୁଜ୍ ରହିଛି ତାକୁ ମଧ୍ୟ ଆପଣ ରାଜ୍ୟସଭାରେ ଆପଣଙ୍କ ସ୍ୱର ଉତ୍ତୋଳନ କରିବେ ଏବଂ ସେଠି ମଧ୍ୟ ରଖିବେ। ଥ୍ୟାଙ୍କ ୟୁ ସାର୍ ଆମ ସହିତ ଆଲୋଚନା କରିବା। ଥ୍ୟାଙ୍କ ୟୁ।